ବର୍ଷା ଦିନେ ବିଜୁଳି ଜନିତ ଆଘାତ ଏକ ଗୁରୁତର ସମସ୍ୟା ଅଟେ। ଏହାଦ୍ୱାରା ବହୁତ ଲୋକ ମୃତ୍ୟୁବରଣ ବି କରିଥାନ୍ତି। ଏହାର ପ୍ରତିକାର ସମ୍ଭବ ଅଟେ। ଯଦି ଆପଣ ବର୍ଷା ଦିନେ ବିଜୁଳି ମାରୁଛି ଓ ଆପଣ ଘରେ ଅଛନ୍ତି, ତାହେଲେ ଝରକା ଓ କବାଟରୁ ଦୂରରେ ରୁହନ୍ତୁ। ଆଉ ସମସ୍ତ ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ ଲାଇକ୍ ଫ୍ରିଜ୍, ଟିଭି, ଗ୍ରାଇଣ୍ଡର୍, ମାଇକ୍ରୋୱେଭ୍ ଓଭନ୍ କିମ୍ବା ଇଭେନ୍ ମୋବାଇଲ୍ ଫୋନ୍ରୁ ବି ଦୂରରେ ରୁହନ୍ତୁ। ସେ ସମୟରେ ମୋବାଇଲ୍ ଫୋନ୍ର ଯେତିକି ମିନିମମ୍ ବ୍ୟବହାର କରିବେ, କାରଣ ମୋବାଇଲ୍ ଫୋନ୍ ଦ୍ୱାରା ବି କରେଣ୍ଟ ପାସ୍ କରିପାରେ। ଯଦି ଆପଣ ବାହାରେ ଅଛନ୍ତି ଆଉ ଫୋର୍ ହ୍ୱିଲର୍ ବା କାର୍ରେ ଆପଣ କି କୌଣସି ଭେହିକଲ୍ରେ, ଫୋର୍ ହ୍ୱିଲର୍ ଭେହିକଲ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ସେ ଫୋର୍ ହ୍ୱିଲର୍ରୁ ନ ବାହାରି ଫୋର୍ ହ୍ୱିଲର୍ ଭିତରେ ହିଁ ରୁହନ୍ତୁ। ଟିକିଏ ବର୍ଷା ଛାଡ଼ିଲେ ତାପରେ ବାହାରିବେ। ଯଦି ଆପଣ ଚାଲିକି ଯାଉଛନ୍ତି କିମ୍ବା ବାଇକ୍ରେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେଠି ରହିକରି ପାଖରେ ନିକଟସ୍ଥ କୌଣସି ଛାତ ବା ଦୋକାନ ଘର ସେଠି ଯାଇକରି ଆପଣ ଆଶ୍ରୟ ନେଇପାରନ୍ତି। ଯଦି କେଉଁଠି ବି ଆଶ୍ରୟ ନ ମିଳିଲା, ତାହେଲେ ହାତ ଓ ଗୋଡ଼ ଫୋଲ୍ଡ କରି ତଳେ ଗୁରୁଣ୍ଡିଲା ଭଳିଆ ପୋଜିସନରେ ରହିଯାଆନ୍ତୁ। ଯଦି ଆପଣ ସେହି ସମୟରେ କ'ଣ ନ କରିବେ ସେହା ବି ଚିନ୍ତା କରିବା କଥା। ଯଦି ଆପଣ ସେହି ସମୟରେ କୌଣସି ଇଲେକ୍ଟ୍ରିକ୍ ଖୁଣ୍ଟ କିମ୍ବା ଗଛ ତଳେ ରହୁଛନ୍ତି, ସେଇଟା ପୁରା ଭୁଲ। କେବେ ବି କୌଣସି ଇଲେକ୍ଟ୍ରିକ୍ ଖୁଣ୍ଟ ତଳେ କିମ୍ବା ଗଛ ତଳେ କିମ୍ବା ଆମର ଟେଲିଫୋନ୍ ଲାଇନ୍ ତଳେ ରହିବେନି। ସେହି ସମୟରେ କୌଣସି ପୋଖରୀରେ ସୁଇମିଂ କରିକି ପାରି ହେବା ନିଷେଧ ଅଟେ, କିମ୍ବା ବୋଟ୍ରେ ବି ଯିବା ନିଷେଧ ଅଟେ। ତ ଏଇ ଯେଉଁ ଛୋଟ ଛୋଟ ନିୟମ ସବୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ବର୍ଷା ଜନିତ ବିଜୁଳି ଆଘାତରୁ ନିଜକୁ ରକ୍ଷା କରନ୍ତୁ।